ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ। ଆପଣମାନେ ଦେଖୁଛନ୍ତି ଗୁପ୍ତ ଜ୍ଞାନ ଚ୍ୟାନେଲ। ଦର୍ଶକ ବନ୍ଧୁ, ଗୁପ୍ତ ଜ୍ଞାନରେ ଆଜି ଆପଣଙ୍କୁ ଏକ ଚମତ୍କାରୀ ଗଛ ବିଷୟରେ ଜଣାଇବି, ଯାହାର ଚମତ୍କାରୀ ଗୁଣ ଆୟୁର୍ବେଦିକ ଶାସ୍ତ୍ରରେ ବର୍ତ୍ତମାନ ସୁଦ୍ଧା ବ୍ୟବହାର କରାଯାଉଛି। ସେଇ ଚମତ୍କାରୀ ଗଛ ହେଉଛି କ'ଣ ଦର୍ଶକ ବନ୍ଧୁ? ଅପମାରଙ୍ଗ ଗଛ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ସେଇ ଅପମାରଙ୍ଗ ଗଛ। ଏହାରି ଚମତ୍କାରୀ ଗୁଣ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆରାମସେ ଦେଖନ୍ତୁ ଦର୍ଶକ ବନ୍ଧୁ, ଜଣାଇ ଦେଉଛି। ଏଇ ହେଉଛି ସେଇ ଅପମାରଙ୍ଗ ଗଛ। ଏହାର ଚମତ୍କାରୀ ଗୁଣ ଆପଣମାନେ ଜାଣିନାହାନ୍ତି, କିନ୍ତୁ ମୁଁ ଜଣାଇ ଦେଉଛି। ସେ ଚମତ୍କାରୀ ଗୁଣ କ'ଣ ହେଉଛି ଦର୍ଶକ ବନ୍ଧୁ ନା, ଆପଣଙ୍କର କୌଣସି ଜାଗାରେ କ୍ଷତ ଯଦି ହେଇଗଲା, ରକ୍ତ ପ୍ରବାହ ହେଉଛି, ସେ ଜାଗାରେ କ'ଣ କରିବେ ଦର୍ଶକ ବନ୍ଧୁ? ସାଥି ସାଥି ଏଇ ଅପମାରଙ୍ଗର ପତ୍ର, ପୁଳେ ପତ୍ର ନେଇଯିବେ। ନେଇକରି ଆକୁ ମକଚିକିରି, ଏମିତିକା ମକଚିକି, ପୁଳେ ଖଣ୍ଡେ ନେଇ ମକଚିକି ୟାର ଯେଉଁ ରସ ଯେଉଁ ବାହାରିବ, ଏଇ ରସକୁ କ'ଣ କରିବେ ଦର୍ଶକ ବନ୍ଧୁ ନା, ତାକୁ ସେଇ କ୍ଷତ ଜାଗାରେ ପକାଇଦେବେ। ପକାଇଦେଲେ ଦର୍ଶକ ବନ୍ଧୁ, କ୍ଷତ ହେଇଥିବା ଜାଗାରୁ ଯେଉଁ ବ୍ଲଡ଼ ବାହାରୁଥିବ, ରକ୍ତ ବାହାରୁଥିବ, ଅତି ଶୀଘ୍ର ବନ୍ଦ ହେଇଯିବ। ଗୋଟେ ମିନିଟ୍ ବି ଲାଗିବନି। ଦର୍ଶକ ବନ୍ଧୁ, ଆପଣମାନେ ପରୀକ୍ଷା କରନ୍ତୁ, ଗୋଟେ ମିନିଟ୍ ବି ଲାଗିବନି। ଆଉ କିନ୍ତୁ ୟାର ରସକୁ ଯଦି ଦେବେ, କ୍ଷତ ହେଇଥିବା ସ୍ଥାନଟି ଅତି ଶୀଘ୍ର 2ରୁ 3 ଦିନ ଭିତରେ ଭଲ ହେଇଯିବ। ୟାର ଚମତ୍କାରୀ ଗୁଣ ବହୁତ ଅଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରଖୁଛି। ଆଗାମୀ ଦିନ ମାନଙ୍କରେ ଏଇ ଅପମାରଙ୍ଗର ଆହୁରି କିଛି ଚମତ୍କାରୀ ଗୁଣ ଆପଣମାନଙ୍କୁ ଜଣେଇବି। ରଖୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଅଲାରନାଥ।